ଛୋଟ ପିଲାଙ୍କ ଶିକ୍ଷା ପାଇଁ ସରକାର ଅଙ୍ଗନବାଡ଼ି କେନ୍ଦ୍ର ଖୋଲି ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରୁଥିବା ବେଳେ ତୃଣମୂଳ ସ୍ତରରେ କିନ୍ତୁ ଏହାର ଉପଯୋଗ ହୋଇପାରୁନି। ଏପରି ଏକ ନଜିର ଦେଖିବାକୁ ମିଳିଛି ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବୁରୁଝରି ପଞ୍ଚାୟତର ବୁରୁଝରି ଗ୍ରାମରେ। ଏଠାରେ ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର ଥିବାବେଳେ ଅଙ୍ଗନବାଡ଼ି 2 ପିଲାମାନଙ୍କ ପାଇଁ ବିଭାଗ ପକ୍ଷରୁ 10 ଲକ୍ଷ ଟଙ୍କା ବ୍ୟୟରେ ଏହି କେନ୍ଦ୍ର ସହ ଏକ ଏଏନ୍ଏମ୍ କ୍ୱାର୍ଟର ମିଳିତ ଭାବରେ ନିର୍ମାଣ କରାଯିବା ନେଇ ଅନୁଦାନ ଆସିବା ପରେ ଗାଁ ଓ ଜନବସତିଠାରୁ 1 କିଲୋମିଟର ଦୂରରେ, ଅର୍ଥାତ୍ ବୁରୁଝରି ଛକଠାରୁ ବଡ଼ ଖରିକୁମା ରାସ୍ତା ପାର୍ଶ୍ୱରେ ଏହି କୋଠା ନିର୍ମାଣ କରାଯିବା ପାଇଁ କାର୍ଯ୍ୟ ଆରମ୍ଭ କରାଯାଇଥିଲା। 2008 ମସିହାରେ ଏହି କାର୍ଯ୍ୟ ଆରମ୍ଭ ହୋଇ ଏକ ବର୍ଷ ମଧ୍ୟରେ ସରିବା ସହ ଏହା ସହିତ ଜଳଯୋଗାଣ, ବିଦ୍ୟୁତ୍ ବ୍ୟବସ୍ଥା କରାଯାଇଥିବା ବେଳେ ବିଦ୍ୟୁତ୍ ସଂଯୋଗ ବାକି ଥିଲା। ହାତ ଗଣତି କିଛି ଦିନ ଏହା ଚାଲିବା ପରେ ଏହି ସ୍ଥାନକୁ ଆଉ କୌଣସି ପିଲା ଅଧିକ ଦୂର ଯୋଗୁଁ ଯିବା ପାଇଁ ଇଚ୍ଛା ପ୍ରକାଶ କରିନଥିଲେ। ଏହା ସତ୍ତ୍ୱେ ତିତିଲି ବାତ୍ୟା ପରେ ଏହି କୋଠାକୁ ମରାମତି କରିବା ପାଇଁ 1,60,000 ଟଙ୍କା ଅନୁଦାନ ଆସି ବିନିଯୋଗ ହୋଇଥିଲେ ବି ଆଜି ଏହି କୋଠା ବ୍ୟବହାର ନ ହୋଇ ଭୂତ କୋଠି ପାଲଟି ଯାଇଛି। ଛୋଟ ପିଲାଙ୍କ ପାଇଁ ଏତେ ଦୂରରେ କିପରି ସ୍ଥାନ ଚୟନ କରାଗଲା? ଏହି ଅଙ୍ଗନବାଡ଼ି କେନ୍ଦ୍ର ଓ ଏଏନ୍ଏମ୍ କ୍ୱାର୍ଟର ନିର୍ମାଣ ପଛରେ କ'ଣ କାରଣ, ତାହା ଏବେ ସନ୍ଦେହ ଘେରରେ ରହିଛି। ବର୍ତ୍ତମାନ ଅଙ୍ଗନବାଡ଼ି କେନ୍ଦ୍ର ପିଲାଙ୍କ ପାଇଁ ଏହି କୋଠାକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇ ସେଠାରେ ସେମାନଙ୍କୁ ଶିକ୍ଷାଦାନ କରାଯିବା ସହ ଏହି କୋଠାକୁ ସରକାରୀ କାର୍ଯ୍ୟରେ ନିୟୋଜନ କରିବା ପାଇଁ ଜନସାଧାରଣ ଦାବି କରିଛନ୍ତି।